ସାରା ବିଶ୍ୱର ମଙ୍ଗଳ ଟିକେ ହଲାଉନି ଭାଇ, ଟିକେ ହଲାଉନି। ହଁ ହଁ ବାହାରିଲେଣି, ପଳେଇଲେଣି। ହଁ ହଁ ନା ନୀଲୁ ଆସିନାହାନ୍ତି, ଆସିପାରିନଥିଲେ। ଅଛନ୍ତି ସମ୍ମାନ୍ୟ ଶ୍ରୀଯୁକ୍ତ ଡମରୁ ଭାଇ ଏବଂ ଯିଏ ଜଣେ ନିଜେ ଭଲ ବାଗ୍ମୀ ବକ୍ତା ଏବଂ ସବୁବେଳେ ଯିଏ ଯୋଗ ଦିଅନ୍ତି ସତ୍ସଙ୍ଗରେ ଏବଂ ଆଜିର ଅନ୍ୟତମ
ଆମର ଅତିଥି ବକ୍ତା ଅତିଥି ମୁଁ କହିବିନି, ଶ୍ରୀଯୁକ୍ତ ଯତୀନ ମହାନ୍ତି ମହାଶୟ, 100 ବର୍ଷର ଆଗମନୀ ଇଏ ହେଉଛି ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯାହାକୁ ଉଲ୍ଲେଖ କରୁଥିଲେ ଡକ୍ଟର ମହାପାତ୍ର। ସେତେବେଳେ ଆଜି ତାର ସେଇ ଉତ୍କଳ ଆଗମନୀର 100 ବର୍ଷ ଆଜି ଏ ପାଳନ କରୁଛେ ଆମେ, ସେ ଅତୀତର ସ୍ମୃତିକି ଧରି ରଖିବା ପାଇଁ। ସେ ବେଳ ହେଉଛି ଏଭଳି ଏକ ବେଳ ଆମ ଆଧ୍ୟାତ୍ମିକ